ପିଲାମାନେ ଆଜି ଆମେ ପଢ଼ିବା ରାସାୟନିକ ପ୍ରତିକ୍ରିୟା ବା କେମିକାଲ ରିଆକ୍ସନ୍। ସାଧାରଣତଃ ପ୍ରତିକ୍ରିୟାକୁ ଆମେ ଦୁଇ ଭାଗରେ ବିଭକ୍ତ କରିଥାଉ, ଗୋଟେ ହେଉଛି ଭୌତିକ ପ୍ରତିକ୍ରିୟା ଆଉ ଗୋଟେ ହେଉଛି ରାସାୟନିକ ପ୍ରତିକ୍ରିୟା। ଆଜି ଆମେ ପଢ଼ିବା ରାସାୟନିକ ପ୍ରତିକ୍ରିୟା ବିଷୟରେ। ତେଣୁ ରାସାୟନିକ ପ୍ରତିକ୍ରିୟା କେତେଟା ଉଦାହରଣ ହେଲେ ଆମେ ଜାଣିପାରିବା, ଯେମିତିକି ଖରାଦିନେ କ୍ଷୀର ଖଟା ହୋଇଯାଇଥାଏ, ଲୁହାରେ କଳଙ୍କି ଲାଗିବା ଏବଂ କଟାଯାଇଥିବା ଫଳ ଓ ପନିପରିବା ବାଦାମୀ ରଙ୍ଗ ଧାରଣ କରିବା। ତେଣୁ ରାସାୟନିକ ପ୍ରତିକ୍ରିୟାରେ ଆମେ ରାସାୟନିକ ପ୍ରତିକ୍ରିୟା କ'ଣ ହୋଇଥାଏ ନା, ଏଥିରେ ଅଣୁ ସଂରଚନାରେ ପରିବର୍ତ୍ତନ ଘଟିଥାଏ ଏବଂ ଯାହାଫଳରେ କି ନୂତନ ପଦାର୍ଥ ସୃଷ୍ଟି ହୋଇଥାଏ। ତେଣୁ ଏ ପ୍ରକାର ପରିବର୍ତ୍ତନକୁ ଆମେ ସ୍ଥାୟୀ ପରିବର୍ତ୍ତନ କହିଥାଉ। ସ୍ଥାୟୀ ପରିବର୍ତ୍ତନ କହିବାର ମାନେ ହେଲା ଏହାର କ'ଣ ପୂର୍ବ ଅବସ୍ଥାକୁ ଫେରିପାରେ ନାହିଁ, ଯେମିତିକି ଲୁହାରେ କଳଙ୍କି ଲାଗି ସାରିବା ପରେ ତା ପୁଣି ସେଇ ଅରିଜିନାଲ ରୂପକୁ ଫେରିପାରେ ନାହିଁ। ତେଣୁ ଏହା କୁହାଯାଏ ରାସାୟନିକ ପ୍ରତିକ୍ରିୟା। ଆମେ ପଢ଼ିବା ପ୍ରତିକ୍ରିୟାର ବେଗ ବା ରେଟ୍ ଅଫ୍ ରିଆକ୍ସନ୍। ମନେକର ଗୋଟେ ପ୍ରତିକାରକ ଏ ତା ଉତ୍ପାଦରେ ପରିଣତ ହେଲା ବା ବିରେ ପରିବର୍ତ୍ତନ ହେଲା। ତେଣୁ ରାସାୟନିକ ପ୍ରତିକ୍ରିୟା ବେଗରୁ ଆମେ ପ୍ରତିକ୍ରିୟା କେତେ ଦ୍ରୁତଗତିରେ ଘଟେ ତାହାକୁ ଆମେ ଜାଣିପାରିଥାଉ। ତା'ମାନେ ଏକ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ କେତେ ଉତ୍ପାଦ ବା ପ୍ରଡ଼କ୍ଟ ଜାତ ହେଲା ଏବଂ ସେହି ସମୟରେ କେତେ ପ୍ରତିକାର ବା ରିଆକ୍ଟାଣ୍ଟ ବିନିଯୋଗ ହେଲା ତାହା ଆମେ ଜାଣିପାରିଥାଉ। ତେଣୁ ସେଥିପାଇଁ ପ୍ରତିକ୍ରିୟା ବେଗକୁ ନିମ୍ନଲିଖିତ ସୂତ୍ରରେ ଆମେ ପ୍ରକାଶ କରିଥାଉ ଯେ ପ୍ରତିକାରକ ବେଗ ପ୍ରତିକାରକ କିମ୍ବା ଉତ୍ପାଦର ଗାଢ଼ତା ବା କନ୍ସେନ୍ଟ୍ରେସନ୍ ପରିବର୍ତ୍ତନ ଡିଭାଇଡ଼େଡ଼୍ ବାଇ ସମୟର ବ୍ୟବଧାନ। ତେଣୁ ପ୍ରତିକ୍ରିୟା ବେଗ କହିଲେ ଆମେ ଏକ ନିର୍ଦ୍ଦିଷ୍ଟ ପ୍ରତିକାରକ କିମ୍ବା ଉତ୍ପାଦର ଗାଢ଼ତା ବା କନ୍ସେନ୍ଟ୍ରେସନ୍, ଆମେ ଯଦି ଜାଣିଲେ ଏଇ ଗାଢ଼ତାକୁ ଆମେ କନ୍ସେନ୍ଟ୍ରେସନ୍ ଲେଖିପାରିବା, ତା'ର ପରିବର୍ତ୍ତନ ହୋଇଥାଏ। ତେଣୁ ଏହି ପ୍ରତିକ୍ରିୟାର ବେଗ ଗାଢ଼ତା ବା ଉତ୍ପାଦର କନ୍ସେନ୍ଟ୍ରେସନ୍ ବା ଗାଢ଼ତାର ଏକକ ଏବଂ ସମୟର ଏକକ ଉପରେ ନିର୍ଭର କରିଥାଏ। ଉଦାହରଣ ସ୍ୱରୂପ ଯଦି ଆମେ ଗାଢ଼ତାର ଏକକୁ ଲିଟର ପ୍ରତି ମୋଲ୍ରେ ଏବଂ ସମୟର ଏକକକୁ ସେକେଣ୍ଡରେ ପ୍ରକାଶ କରିଥାଉ, ଗାଢ଼ତାର ଏକକ ମୋଲ୍ସ ପର୍ ଲିଟର ଆଉ ସମୟର ଏକକକୁ ସେକେଣ୍ଡରେ ପ୍ରକାଶ କରିଥାଉ, ତାକୁ ବା ସଙ୍କେତରେ ମୋଲ୍ସ ପର୍ ଲିଟର ବା ମୋଲ୍ ଲିଟର ଇନଭର୍ସ ସେକେଣ୍ଡ ଇନଭର୍ସ ଆମେ ଏ ବିଷୟରେ ଦର୍ଶାଇଥାଉ। ତେଣୁ ଏଠାରେ ଗୋଟେ ସାଂଖ୍ୟିକ ଉଦାହରଣ ହେଲେ ଆମେ ଜାଣିପାରିବା, ଯେମିତିକି ଫସ୍ଫରସ୍ ପେଣ୍ଟୋକ୍ଲୋରାଇଡ୍ ବିଘଟନ ପ୍ରତିକ୍ରିୟାରେ ଫସ୍ଫରସ୍ ଟ୍ରାଇକ୍ଲୋରାଇଡ୍ ଆଉ କ୍ଲୋରିନ୍ ଜାତ ହେଲା। ତେଣୁ ଏହି ସମୀକରଣରେ ଆରମ୍ଭରୁ ବା ଏହାର ଗାଢ଼ତା ବା A1 0.01 ମୋଲ୍ସ ପର୍ ଲିଟର ଥିଲା, ଆରମ୍ଭ ମାନେ ହ୍ୱେନ୍ T1 0। ଏବଂ 40 ସେକେଣ୍ଡ ପରେ ସେ ସମୟରେ ଏହାର ଗାଢ଼ତାର ପରିବର୍ତ୍ତନ ଘଟି ଏହା ହେଲା 0.0094 ମୋଲ୍ସ ପର୍ ଲିଟର। ତେଣୁ ପ୍ରତିକ୍ରିୟା ଆରମ୍ଭରେ ଏ T1 0 ଥିଲା ଏବଂ 40 ସେକେଣ୍ଡ ପରେ ତା'ର ଗାଢ଼ତା 0.0094 ହେଲା। ତେଣୁ ପ୍ରତିକ୍ରିୟାର ବେଗ ପ୍ରତିକ୍ରିୟାର ବେଗ କେତେ ହେବ ନା A2 ମାଇନସ୍ A1 ଡିଭାଇଡ଼େଡ୍ ବାଇ T2 ମାଇନସ୍ T1। ତେଣୁ A2 କେତେ ହେଲା 0.0094 ମାଇନସ୍ 0.01 ଡିଭାଇଡ଼େଡ୍ ବାଇ 40 ମାଇନସ୍ 0। ତାକୁ ସଲ୍ଭ କଲେ ଆମେ ଜାଣିବା କେତେ, ମାଇନସ୍ 1.5 × 10⁻⁵ ମୋଲ୍ସ ୟୁନିଟ୍ କେତେ ହେବ, ମୋଲ୍ସ ପର୍ ଲିଟର ସେକେଣ୍ଡ ଇନଭର୍ସ। ତେଣୁ ଆମେ କ'ଣ ଜାଣିଲେ ନା, ସମୟକ୍ରମେ ଫସ୍ଫରସ୍ ପେଣ୍ଟୋକ୍ଲୋରାଇଡ୍ ଗାଢ଼ତା କମୁଥିବାରୁ ଏହି ପ୍ରତିକ୍ରିୟାର ବେଗ ବିଯୁକ୍ତ ଚିହ୍ନ ବା ନେଗେଟିଭ୍ ଚିହ୍ନରେ ପ୍ରକାଶିତ ହୋଇଛି। ତେଣୁ ଫସ୍ଫରସ୍ ପେଣ୍ଟୋକ୍ଲୋରାଇଡ୍ ଗାଢ଼ତା କମିବା ବେଳେ ଫସ୍ଫରସ୍ ଟ୍ରାଇକ୍ଲୋରାଇଡ୍ର ଗାଢ଼ତା ବଢ଼ିଥାଏ। ତେଣୁ ସମୀକରଣରୁ ଜଣାପଡ଼େ ଯେ ଏକ ମୋଲ୍ ଫସ୍ଫରସ୍ ପେଣ୍ଟୋକ୍ଲୋରାଇଡ୍ ବିଘଟିତ ହେଲେ ଏକ ମୋଲ୍ ଫସ୍ଫରସ୍ ଟ୍ରାଇକ୍ଲୋରାଇଡ୍ ଏବଂ ଏକ ମୋଲ୍ କ୍ଲୋରିନ୍ ଜାତ ହୋଇଥାଏ। ତେଣୁ ଗାଢ଼ତାର ପରିବର୍ତ୍ତନ, ଯଦି ଆମେ ଫସ୍ଫରସ୍ ଟ୍ରାଇକ୍ଲୋରାଇଡ୍ର ଗାଢ଼ତାକୁ ପରିବର୍ତ୍ତନକୁ ଆମେ କନସିଡ଼ର କରିବା, ତେଣୁ ତାହାର ବେଗ କେତେ ହେବ ନା, ଫସ୍ଫରସ୍ ଟ୍ରାଇକ୍ଲୋରାଇଡ୍ର ଯଦି ଆମେ ଦେଖିବା ତା'ର ଗାଢ଼ତାର ପରିବର୍ତ୍ତନ ସମୟର ପରିବର୍ତ୍ତନ
सेटा हबो 1.5 × 10⁻⁵ मोल्स पर लिटर पर सेकेंड इनवर्स। तेणु यही प्रतिक्रिया बेग युक्त चिन्ह प्रकाशित होती तेणु बहु समय व्यवधान में आम जदि ये गाढ़तार परिवर्तन को विचार को ना तो या आवरेज बेग बा हारारी बेग आम तार बाहर कर पढ़ा धीर और द्रुत प्रतिक्रिया। धीर प्रतिक्रिया कहले आम कौन बुझ जो प्रतिक्रिय प्रतिकारक शतकड़ा 50% उत्पाद परिणत होने अधिक समय अर्थात एक बा एकाधिक सेकेंड आवश्यक पड़ी थाए ताक आम धीर प्रतिक्रिया कही था जमीक आम परिपार्श्वे घटू एक उदाहरण निया जाओ लुहारे कलंकी लगे यहाँ हूँ धीर प्रतिक्रिया जहाँटा कि एक सेकेंड अधिक समय मिनिमम 6 मास कि बर्षे तटा अधिक समय लगी पाए। वायु नाइट्रोजन विबंधन नाइट्रोजन फिक्सेशन एक धीर प्रतिक्रियार उदाहरण। द्रुत प्रतिक्रिया कहले आम कौन बुझ ना जो प्रतिक्रिय शतकड़ा 50% उत्पाद परिणत होने एक सेकेंड रु कम समय लगी थाए ताकूम द्रुत प्रतिक्रिया कही था। यह उदाहरण सोडियम क्लोराइड आ सोडियम नाइट्रो सिल्वर नाइट्रेट आम मिसाइले सोडियम क्लोराइड आ सोडियम नाइट्रेट दबो सोडियम सिल्वर क्लोराइड या धला अर्धपक्ष प्रेसिपिटेट हिसाब से आम पाइप तेणु यही रिएक्शन करिया रिएक्शन एक सेकेंड रु कम समय लगुवर या द्रुत प्रतिक्रिया आम कही था। नेक्स्ट आम पढ़ा कैटलिस्ट बा उत्प्रेरक। उत्प्रेरकर धर्म है कौन ना जो रिएक्शन जो रासायनिक प्रतिक्रिय अन्य द्रव्यर उपस्थित त्वरान्वित बा मंदित होता है ताकि आम उत्प्रेरक कही था। तेणु उत्प्रेरक रिया प्रतिक्रिय शेष उत्प्रेरक वस्तुत्व मास एवं तार अणुसंरचना व रासायनिक गठन रोसी परिवर्तन घटी न थाए तेणु आम जो गोटे उदाहरण ना ये जापर जदि उत्तप्त फेरिक ऑक्साइड उपरे Fe2O3 उपरे आम एक अनुपात 3 नाइट्रोजन हाइड्रोजन गैस को मिश्रण कर प्रवाहित करवा ताहले एमोनिया गैस जी सृष्टि होगा कथा नाइट्रोजन आ हाइड्रोजन मिसी तेणु ये Fe2O3 प्रेजेन्स यार कौन होता है आर फॉर्मेशन टा अधिक होता है तेणु या आम कही था युक्त उत्प्रेरक त्वरान्वित होता है रिएक्शन टा त्वरान्वित होता है तेणु यही युक्त उत्प्रेरक पॉजिटिव कैटलिस्ट या आम कही था तेणु जो क्षेत्र में उत्प्रेरक उपस्थिति रासायनिक प्रतिक्रिया को मंदित मंथर करें से प्रकार उत्प्रेरक विजुक्त उत्प्रेरक नेगेटिव कैटलिस्ट कहता है तेणु बहु द्रुत प्रतिक्रिया को मंथर करने आम मंदक व्यवहार आम कर उदाहरण स्वरूप यदि आम हाइड्रोजन पेरोक्साइड ये गोटे उदाहरण जान हाइड्रोजन पेरोक्साइड विघटन साधारणतः एक द्रुत प्रतिक्रिया तेणु यह मंथर करने को आम जदि किसी परिमाण में फॉस्फोरिक अम्ल व फॉस्फोरिक एसिड दे था तेणु ता कौन हम ता रिएक्शन को बहुत मंथर बा स्पीड बहुत कमी देता है तेणु यही मंद को जब आम नमसवा तो यह रासायनिक प्रतिक्रिया बहुत शीघ्र घटी था तेणु यह नेगेटिव विजुक्त उत्प्रेरक कही था। तापर पढ़ा प्रत्यावर्ती अप्रत्यावर्ती रिएक्शन को तेणु साधारणतः आम अधिकांश प्रतिक्रिया को बाम पार्श्वर दक्षिण पार्श्व को गति कर शेष होली धरी था जमीक ए बी तेणु से आम गोटे तीर चिन्ह फॉरवर्ड आरो डायरेक्शन आम दर्शाई था तेणु उदाहरण स्वरूप आम जब लिखा नाइट्रोजन गैस और हाइड्रोजन गैस प्रतिक्रिया को मिसी ए फॉरवर्ड रिएक्शन आम लिखिले आपको अमोनिया फॉर्मेशन है आम जानी था तेणु परीक्षा कर देखाई जे नाइट्रोजन हाइड्रोजन गैस आयतन अनुपात 1:3 ने संपूर्ण भाव प्रकृति प्रतिक्रिया जिते अमोनिया मिलेगा ताहा मिल न था तेणु कौन हुए ना या किसी अमोनिया या संगे संगे विघटित तो हो नाइट्रोजन और हाइड्रोजन गैस विपरीत प्रतिक्रिय उत्पन्न होता है तेणु उभय दिगरे ये प्रतिक्रिया घटी थी आम रिवर्सिबल प्रतिक्रिया कही था तेणु यह प्रतिक्रिया निम्न प्रकार विपरीतमुखी अर्ध तीर हिसाब से आम लिखि था। अप्रत्यावर्ती रिएक्शन कौन ना जो प्रतिक्रिया अधिक मात्रा प्रतिकारक उत्पाद परिणत हुए प्रतिक्रिया शेष
ପ୍ରତିକାରକର ଉପସ୍ଥିତି ପ୍ରାୟତଃ କଳନା କରିହୁଏ ନାହିଁ, ତେଣୁ ଏହି ପ୍ରତିକ୍ରିୟା ଶେଷ ହେଲା ବୋଲି ଆମେ ଧରି ନେଇଥାଉ। ତା'ମାନେ ଯଦି ସୋଡ଼ିୟମ ହାଇଡ୍ରୋକ୍ସାଇଡ଼ ଆଉ ଏସସିଏଲ ଉଦାହରଣ ଏସସିଏଲକୁ ମିଶାଇଲେ ସୋଡ଼ିୟମ କ୍ଲୋରାଇଡ଼ ଆଉ ହାଇଡ୍ରୋଜେନ୍ ହେବ, ତେଣୁ ଏଇ ଏଇ ରିଆକ୍ସନ୍ ଶେଷ ହେଲା ବୋଲି, ତେଣୁ ଏକ ଆମେ ଗୋଟିଏ ଆରୋ ତୀରଚିହ୍ନ ହିସାବରେ ଆମେ ଦର୍ଶାଇଥାଉ, ଯାହା ଯେଉଁଟାକି ଯାହାର ସୋଡ଼ିୟମ ହାଇଡ୍ରୋକ୍ସାଇଡ଼ର ସ୍ଥିତି ଆମେ ତାକୁ ପ୍ରାୟ କଳନା କରିପାରିନଥାଉ, ତେଣୁ ଏହାକୁ ଅପ୍ରତ୍ୟାବର୍ତ୍ତି ବା ଇରିଭର୍ସିବଲ ରିଆକ୍ସନ୍ କହିଥାଉ। ତେଣୁ ଏହି ଚିତ୍ରରେ ଆମେ ନାଇଟ୍ରୋଜେନ୍ ହାଇଡ୍ରୋଜେନ୍ ଗ୍ୟାସ୍ର ପ୍ରତ୍ୟାବର୍ତ୍ତି ପ୍ରତିକ୍ରିୟାରେ ପ୍ରତିକ୍ରିୟାର ବେଗ ସହିତ ସମୟର ଏକ ଗ୍ରାଫ୍ ଦିଆଯାଇଛି। ତେଣୁ ଏହି ତେଣୁ ଆମେ କହୁ ନାଇଟ୍ରୋଜେନ୍ ହାଇଡ୍ରୋଜେନ୍ ପ୍ରତିକ୍ରିୟା କରି ଆମୋନିଆ ଦେଲା, ଏବଂ ନିମ୍ନ ତେଣୁ ଏହି ଇକ୍ୱେସନ୍ ଆମେ ନିମ୍ନ ଇକ୍ୱେସନ୍ ଆମେ ଲେଖିପାରିବା, ନାଇଟ୍ରୋଜେନ୍ ହାଇଡ୍ରୋଜେନ୍ ମିଶି ଆମୋନିଆ ପରିବର୍ତ୍ତନ, ଏଇଟା ଫରୱାର୍ଡ ରିଆକ୍ସନ୍ ହେଲା। ତେଣୁ ଯଦି ଆମେ କହୁ ନାଇଟ୍ରୋଜେନ୍ ହାଇଡ୍ରୋଜେନ୍ ପ୍ରତିକ୍ରିୟାରେ ଆମୋନିଆ ଦେଲା, ତେଣୁ ଅପରପକ୍ଷରେ ଆମୋନିଆ ବିଘଟିତ ହୋଇ ନାଇଟ୍ରୋଜେନ୍ ଆଉ ହାଇଡ୍ରୋଜେନ୍ ଦେଉଛି, ତେଣୁ ଏହି ପ୍ରତିକ୍ରିୟା ଆମେ ବ୍ୟାକୱାର୍ଡ଼ ବା ପଶ୍ଚାତମୁଖୀ ପ୍ରତିକ୍ରିୟା କହିଥାଉ। ତେଣୁ ଅଗ୍ରମୁଖୀ ଓ ପଶ୍ଚାତମୁଖୀ ପ୍ରତିକ୍ରିୟାକୁ ମିଶାଇ ନିମ୍ନ ଏକ ଇକ୍ୱେସନ୍ ଆମେ ଲେଖିପାରିବା, ଯେ ଯେଉଁଟା ଆମେ ପୂର୍ବରୁ ପଢ଼ିଲେ ନାଇଟ୍ରୋଜେନ୍ ପ୍ଲସ୍ 3H2 2NH3। ତେଣୁ ଆମମାନେ କ'ଣ, ଯଦି ଆମେ ଗୋଟିଏ ଆବଦ୍ଧ ପାତ୍ରରେ ଏହି ପ୍ରତିକ୍ରିୟାକୁ ଚାଲୁ ରଖିବା, ତେଣୁ ଉଭୟ ଦିଗରେ ଏ ପ୍ରତିକ୍ରିୟା ଚାଲୁ ହେବ, ଫରୱାର୍ଡ଼ ଡିରେକ୍ସନ୍ ଅର୍ ବ୍ୟାକୱାର୍ଡ଼ ଡିରେକ୍ସନ୍। ତେଣୁ ପ୍ରଥମେ ଅଗ୍ରମୁଖୀ ପ୍ରତିକ୍ରିୟା ବେଗ ସର୍ବାଧିକ ରହିବ, ଏଇଠି ଫରୱାର୍ଡ଼ ଡିରେକ୍ସନ୍ ତା'ର ରେଟ୍ଟା ଅଧିକ ସବୁବେଳେ ଅଧିକ ରହିବ, ଏବଂ ସମୟକ୍ରମକ୍ରମେ ଏହା କମି ଆସି ସ୍ଥିର ରହିବ। ତେଣୁ କିଛି ଉତ୍ପାଦ ତେଣୁ ଆମେ କ'ଣ ଜାଣୁ ନା, ଏଥିରେ କିଛି ଉତ୍ପାଦ ଜାତ ବା ପ୍ରଡକ୍ଟ ଫର୍ମେସନ୍ ହେଲା ବୋଲି ଆମେ ଜାଣିବା। ତେଣୁ କିଛି ଉତ୍ପାଦ ଜାତ ହେଲେ ପଶ୍ଚାତମୁଖୀ ପ୍ରତିକ୍ରିୟା ଶୂନରୁ ବଢ଼ି ବଢ଼ି ସ୍ଥିର ରହିବ, ବ୍ୟାକୱାର୍ଡ଼ ରିଆକ୍ସନ୍। ତେଣୁ ଏଇ ଏହାକୁ କ'ଣ କହିବା, ଯେ ଅଗ୍ରମୁଖୀର ପ୍ରତିକ୍ରିୟା ବେଗ କ'ଣ ହେବ, ପଶ୍ଚାତ ଏଇ ଷ୍ଟେଜ୍କୁ ଆମେ ଇକ୍ୱିଲିବ୍ରିୟମ୍ ବା ସମ୍ୟବସ୍ଥା କହିଥାଉ, ଯେଉଁଥିରେ କି ଅଗ୍ରମୁଖୀ ପ୍ରତିକ୍ରିୟା ବେଗ ଇଜିକ୍ୱାଲ୍ସ ଟୁ ପଶ୍ଚାତମୁଖୀ ପ୍ରତିକ୍ରିୟା ବେଗ। ତେଣୁ ଯେହେତୁ ଏହି ପ୍ରତିକ୍ରିୟା କୌଣସି ସମୟରେ ବନ୍ଦ ହୋଇନଥାଏ, ତେଣୁ ଏହି ଅବସ୍ଥାକୁ ଆମେ ଗତିଶୀଳ ସମ୍ୟବସ୍ଥା ବା ଡାଇନାମିକ୍ ଇକ୍ୱିଲିବ୍ରିୟମ୍ କହିଥାଉ। ତା'ମାନେ ନାଇଟ୍ରୋଜେନ୍ ହାଇଡ୍ରୋଜେନ୍ ପ୍ରତ୍ୟାବର୍ତ୍ତି ପ୍ରତିକ୍ରିୟା ବେଳେ ଯେକୌଣସି ସମୟରେ ମାନେ ଟାଇମ୍ ଟି ଯେକୌଣସି ସମୟରେ ଆମେ ସେ ପାତ୍ରକୁ କିଛି ଦ୍ରବ୍ୟ ନେଇ ପରୀକ୍ଷା କରିବା, ସେହି ସମୟରେ କ'ଣ ମିଳିଥାଏ ନା ଆମୋନିଆ ହାଇଡ୍ରୋଜେନ୍ ଆଉ ନାଇଟ୍ରୋଜେନ୍ ସେଗୁଡ଼ା ମିଳିଥାଏ। ତାକୁ କହିବା ରାସାୟନିକ ପ୍ରତିକ୍ରିୟାରେ ତାପର ପରିବର୍ତ୍ତନ, ହିଟ୍ ଚେଞ୍ଜ ଇନ୍ କେମିକାଲ୍ ରିଆକ୍ସନ୍। ରାସାୟନିକ ପ୍ରତିକ୍ରିୟା ବେଳେ କ'ଣ ହୋଇଥାଏ ନା ପ୍ରତିକାରକର ତାପର ପରିବର୍ତ୍ତନ ଘଟିଥାଏ। ତେଣୁ ତାପ ଉତ୍ପାଦି ବା ଉତ୍ପାଦକ କ'ଣ ନା, ଯେଉଁ ପ୍ରତିକ୍ରିୟାରେ ତାପ ଶକ୍ତି ନିର୍ଗତ ହୁଏ ତାକୁ ଆମେ ତାପ ଉତ୍ପାଦି କହିଥାଉ, ଆଉ ଯେଉଁ ପ୍ରତିକ୍ରିୟାରେ ତାପ ଶୋଷଣ ହୋଇଥାଏ ତାକୁ ଆମେ ତାପ ଶକ୍ତି କହିଥାଉ। ତେଣୁ ତାପ ଉତ୍ପାଦି କ'ଣ ନା, ମନେକର ମିଥେନ୍ ଅକ୍ସିଜେନ୍ CH4 ପ୍ଲସ୍ 2O2 କାର୍ବନ୍ ଡାଇଅକ୍ସାଇଡ୍ ୱାଟର୍ ଦେଲା, ତେଣୁ ଏହାକୁ ତାପ ଏଠି ନିର୍ଗତ ହେଲା, ତେଣୁ ଏହାକୁ ଆମେ ପ୍ଲସ୍ ଚିହ୍ନ ହିସାବରେ ଦେଇଥାଉ। ତେଣୁ ତାପ ପରିବର୍ତ୍ତନ କେତେ ହେବ ନା, ଉତ୍ପାଦର ତାପ ମାଇନସ୍ ପ୍ରତିକାରକର ତାପ, H" ମାଇନସ୍ H" ତେଣୁ ଯଦି ଉତ୍ପାଦର ତାପ ଏଠି କମ୍ ହୋଇଥିବାରୁ H" ଉତ୍ପାଦର ତାପ କମ୍ ହୋଇଥିବାରୁ ଏହାକୁ ΔH କ'ଣ ହେଲା, ନେଗେଟିଭ୍ ହିସାବରେ ନେଗେଟିଭ୍ ହେଲା, କିନ୍ତୁ ଆମେ ରିଆକ୍ସନ୍ର ତା'ର ଡାହାଣ ପାର୍ଶ୍ୱରେ ଆମେ ତାକୁ ଯୁକ୍ତ ଚିହ୍ନ ହିସାବରେ ଦର୍ଶାଇଥାଉ। ସେମିତି ତାପ ଶୋଷଣ ବା ତାପଶକ୍ତି ତାପଶୋଚୀ ପ୍ରତିକ୍ରିୟା କ'ଣ ନା, ତା'ର ଗୋଟେ ଉଦାହରଣ ନେଇପାରିବା କାର୍ବନ୍ ପ୍ଲସ୍ ସଲ୍ଫର୍, ତାକୁ ଆମେ ତାପ ଦେଲେ ତା କାର୍ବନ୍ ଡାଇସଲ୍ଫାଇଡ଼୍ ବା ତରଳ, ଏଇଟା ତରଳ ପଦାର୍ଥ ହିସାବରେ ସୃଷ୍ଟି ହୋଇଥାଏ। ତେଣୁ ଏଇ ଜାଗାରେ କ'ଣ ହେଲା, ସେ ପ୍ରତିକାରକର ତାପ ଲେସ୍ ଦେନ୍ ଉତ୍ପାଦର ତାପ, ତେଣୁ ΔH ଏଠି କ'ଣ ହେବ, ପଜିଟିଭ୍ ହେବ, ଚେଞ୍ଜ ଇନ୍ ତାପ ପରିବର୍ତ୍ତନ ପଜିଟିଭ୍ ହେବ, କିନ୍ତୁ ଆକୁ ରିଆକ୍ସନ୍ରେ ଆମେ ଏହାକୁ ବାମ ପାର୍ଶ୍ୱରେ ଯୁକ୍ତ ଚିହ୍ନ ହିସାବରେ ଦେଇକି ଆମେ ଲେଖିଥାଉ। ହଁ, ତେଣୁ ଆମେ ଏଠି କ'ଣ ପଢ଼ିଲେ ନା, ଆମେ ପଢ଼ିଲେ ରାସାୟନିକ ପ୍ରତିକ୍ରିୟା, ଆମେ ପଢ଼ିଲେ ପ୍ରତିକ୍ରିୟାର ବେଗ ପଢ଼ିଲେ ବା ରେଟ୍ ଅଫ୍ ରିଆକ୍ସନ୍, ପ୍ରତିକ୍ରିୟା ବେଗ କେମିତି ଆମେ କାଲକୁଲେସନ୍ କରିବା ଉଦାହରଣ ନେଇ ଆମେ ଜାଣିଲେ, ଏବଂ ତାପରେ ପଢ଼ିଲେ ଆମେ ସ୍ଲୋ ଧୀର ଦ୍ରୁତ ପ୍ରତିକ୍ରିୟା ତା'ପରେ ରିଭର୍ସିବୁଲ୍ ବା ପ୍ରତ୍ୟାବୃତ୍ତି ଆଉ ଅପ୍ରତ୍ୟାବୃତ୍ତି ରିଆକ୍ସନ୍, ଏବଂ ରାସାୟନିକ ପ୍ରତିକ୍ରିୟାରେ ତାପ ବା ଚେଞ୍ଜ ଇନ୍ ତାପର ରାସାୟନିକ ପ୍ରତିକ୍ରିୟା ତାପର ପରିବର୍ତ୍ତନ, ହିଟ୍ ଚେଞ୍ଜ ଇନ୍ ଏ କେମିକାଲ୍ ରିଆକ୍ସନ୍। ଥ୍ୟାଙ୍କ୍ ୟୁ।